हाय फ्रेंड्स, जय जगन्नाथ। प्रभु जगन्नाथଙ୍କ कृपाରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆସିଛି ଆଜି ଆଉ ଏକ ନୂଆ ଟପିକକୁ ନେଇ। ଜୀବନରେ ସଫଳତା ପାଇବା ପାଇଁ କିଏ ବା ନ ଚାହେଁ? ଜଣେ ସକ୍ସେସଫୁଲ ମଣିଷ ହେବା ପାଇଁ କ'ଣ କରିବା ଦରକାର? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆସନ୍ତୁ ଶୁଣିବା କିଛି ମୂଲ୍ୟବାନ ଟିପ୍ସ। ନମ୍ବର 1, ସବୁବେଳେ ଉଚ୍ଚ ଭାବନା ରଖ। ନମ୍ବର 2, ଯେଉଁ କାମ କରିବାକୁ ତୁମକୁ ଭଲ ଲାଗେ ସେହି କାମ କର। ବାଧ୍ୟବାଧକତାରେ ନିଜର ଇଚ୍ଛା ବିରୁଦ୍ଧରେ କୌଣସି କାମ କର ନାହିଁ। ନମ୍ବର 3, ନିଜ ଜୀବନକୁ ସନ୍ତୁଳିତ ବା ବାଲାନ୍ସ ବନେଇବା ଶିଖ। ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ ଦୁଇଟାକୁ ଗ୍ରହଣ କର। ନମ୍ବର 4, ଅସଫଳତାକୁ ଡର ନାହିଁ। ନମ୍ବର 5, ସଫଳତା ପାଇବା ପାଇଁ ଦୃଢ଼ ନିଶ୍ଚୟ କର। ନିଜ ଉପରେ ଆତ୍ମବିଶ୍ୱାସ କେବେ ହରାଅ ନାହିଁ। ନମ୍ବର 6, କର୍ମଠ ହୁଅ। କର୍ମ ସବୁବେଳେ କରିବା ଶିଖ। ନିଜର କର୍ମ ହିଁ ତୁମକୁ ତୁମ ଭାଗ୍ୟର ପରିଚୟ ଦେବ। ନମ୍ବର 7, ବିବାଦ ପାଖରୁ ଦୂରେଇ ରୁହ। ନମ୍ବର 8, ନୂଆ ବିଚାର ଓ ନୂଆ ଯୋଜନା କଲାବେଳେ ଘବରାଅ ନାହିଁ। ସ୍ଥିର ମସ୍ତିଷ୍କ ଭାବରେ ସବୁକିଛି କରିବାକୁ ଚେଷ୍ଟା କର। ନମ୍ବର 9, ନେଗେଟିଭ୍ କଥା କହୁଥିବା ଲୋକଙ୍କଠାରୁ ଦୂରେଇ ରୁହ। ନମ୍ବର 10, ନିଜର ଏକ ଲକ୍ଷ୍ୟ ରଖ ଓ ତା ଉପରେ ଫୋକସ୍ କର। ନମ୍ବର 11, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସର୍ବଦା ଖୁସି ରୁହ। ପରିବାର ଓ ବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କର ଓ ପ୍ରତ୍ୟେକ କଥାରେ ନିଜର ଏକ ପଜିଟିଭ୍ ମାଇଣ୍ଡସେଟ୍ ବା ସକାରାତ୍ମକ ଚିନ୍ତାଧାରାରେ ନିଜର କାର୍ଯ୍ୟ କରିବା ଜାରି ରଖ। ସାଙ୍ଗମାନେ, ଜୀବନରେ ଏ ଟିପ୍ସ ମାନିଲେ ସକ୍ସେସ୍ 100% ମିଳିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।